କ'ଣ ଆପଣମାନେ କେବେ କଞ୍ଚା ଆମ୍ବରେ ଏମିତି ଜାମ୍ ଟାଇପ୍ର ଚଟଣି ବନେଇକି କେବେ ଖାଇଛନ୍ତି? ଏ ବହୁତ ଟେଷ୍ଟ। ଆକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ କି ପରଟା ହଉ ଖାଇପାରିବେ। ମୁଁ ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ। ନମସ୍କାର, ଗୁନୁସ୍ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ମୁଁ ଏଠି ତିନିଟା କଞ୍ଚା ଆମ୍ବ ନେଇଛି। ଇଏ ହେଲା 600 ଗ୍ରାମର ଆମ୍ବ ଅଛି। ତାକୁ ମୁଁ ସବୁ ଭଲ ଭାବରେ ଧୋଇକି ନେଇ ଆସିଛି। ଆକୁ ଗୋଟେ ଚପିଂ ବୋର୍ଡ଼ ନେଇଗଲି। ଆର ଏ ମୁଣ୍ଡଟାକୁ କାଟିଦେବା। ମୁଣ୍ଡଟାକୁ କାଟିକି ଆକୁ ଭଲ ଭାବରେ ଚୋପା ଛଡ଼େଇ ଦେବି। ମୁଁ ସବୁରେ, ସବୁତରରେ, ସବୁ ଆମ୍ବରେ ମୁଁ ଏମିତି ଚୋପା ଛଡ଼େଇ ନେଇଯିବି। ତ ଦେଖନ୍ତୁ, ପୁରା ପରିଷ୍କାର ଭାବରେ ଚୋପା ଛଡ଼େଇବେ। ଆଉ ଇଏ ବହୁତ ଚୋପା ଛାଡ଼ୁନି, ଜଷ୍ଟ ଅପର ଉପରଟା ସ୍କିନ୍ଟା ଖାଲି ଚୋପା ଛାଡ଼ୁଛି। ତ ଆକୁ ମୁଁ ଏବେ ସବୁ ଏମିତି ଚୋପା ଛଡ଼େଇ ନେଇଯାଇଛି। ଆକୁ ଏବେ ଆମେ କାଟିବା। ତ ଦେଖନ୍ତୁ, ମୁଁ ଆକୁ ଏମିତି ସାଇଜ୍ କରିକି କାଟିଦେବି। ମୋର ଟାକୁଆଟା ଟିକେ ଟାଣ ଥିଲା ବୋଲି ହେଇନଥିଲା। ତ ମୁଁ ଆକୁ ସବୁକୁ ଏମିତି ତେରଛା ତେରଛା କରି କାଟି ନେଇଥିଲି। ତାପରେ ଆକୁ ସବୁ ଛୋଟ ଛୋଟ ଏମିତି ପିସ୍ କରିଦେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ସବୁ ଆମ୍ବକୁ ଏମିତି ପିସ୍ କରିକି ନେଇଯିବେ। ତ ଦେଖନ୍ତୁ, ସବୁ ଆମ୍ବକୁ ମୁଁ ଏମିତି ଛୋଟ ଛୋଟ କି କାଟି ନେଲି। ତ ସବୁ ଏମିତି ଟାକୁଆ ବାହାର କରି ନେଇଛି। ତ ଏବେ ଗୋଟେ ଜାଗା ନେଇଛି। ତ ମୁଁ ଏଠି ରସର ଜାଗା ନେଇଛି, ଆପଣ ଚାହିଁବେ ଷ୍ଟିଲ୍ର ବି ନେଇପାରିବେ। ତ ସବୁ ଆମ୍ବ ତକ ମୁଁ ଏଇ ରସ ଜାଗା ଦେଇଦେଲି। ଗୋଟେ ପ୍ରେସର କୁକରରେ ମୁଁ ଏଠି ସିଝେଇବି। ଆପଣ ଯଦି ଚାହିଁବେ, ଏଠି କରେଇରେ ବି କରିପାରିବେ। ତ ଗୋଟେ ଗିନା ପାଣି ମୁଁ ଏଠି ଦେଇଦେଇଛି। ଆଉ ଏମିତି ଗୋଟେ ଷ୍ଟାଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ନଥିବ, ତ ଗୋଟେ ପ୍ଲେଟ୍କୁ ଓଲଟେଇକିରି ରଖିଦେବେ। ତ ଦେଖନ୍ତୁ, ପ୍ରେସର କୁକର୍ ଏମିତି ଦେଇଦେଲି। ଆଉ ଏଇ ଯେଉଁ ଆମ୍ବ ତକ ରଖିଥିଲି, ୟାକୁ ଏଇଥିରେ ଦେଇଦେବି। ଆଉ ପ୍ରେସର କୁକର୍ ଲିଡ଼୍ଟା ବନ୍ଦ କରିକି ତିନିରୁ ଚାରିଟା ହୁଇସିଲ୍ ପର୍ଯ୍ୟନ୍ତ ମୁଁ ଦେଇଦେବି। ତ ଦେଖନ୍ତୁ, ଏବେ ମୁଁ ଆକୁ ଗ୍ୟାସ୍ରେ ବସେଇଦେଲି। ତାପରେ ଏବେ ଆଉ ଗୋଟେ ଷ୍ଟେପ୍ କରିନେବା। ଆମ୍ବ ସିଝିଲା ଭିତରେ ଗୋଟେ ଫ୍ରାଏ ପ୍ୟାନ୍ ମୁଁ ନେଇଯାଇଛି। ଦେଖନ୍ତୁ, ଏଠି ଗୋଟା ଧନିଆ ମୁଁ ନେଇଛି ଦେଢ଼ ଚାମଚ, ଆଉ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ନେଇଛି ପାନମଧୁରୀ, ଆଉ ଅଧ ଚାମଚ ନେଇଛି ଏଠି ମେଥି, ଆଉ ଅଧ ଚାମଚ ନେଇଛି ଏଠି ଗୋଲମରିଚ। ମେଥି ଏଠି କମ୍ ଦେବେ, ନହେଲେ ଏଠି ପିତା ହେଇଯିବ। ତାକୁ ସବୁ ମୁଁ ଏ ଫ୍ରାଏ ପ୍ୟାନ୍ରେ ଦେଇଦେବି। ଆକୁ ଜଷ୍ଟ ଖାଲି ବେଶୀ ପୋଡ଼ିକିରି ଭାଜିବେନି, ଜଷ୍ଟ ଖାଲି ହାଲକା ଡ୍ରାଏ ରୋଷ୍ଟ କରିବେ। ତ ଦେଖନ୍ତୁ, ଖାଲି ଟିକେ କଲର୍ ଚେଞ୍ଜ ହେଇଯିବ। ଆଉ ଏଇଠି ବଢ଼ିଆ ସ୍ମେଲ୍ ଆସୁଥିଲା। ଆକୁ ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ଦେଇକି ଆକୁ ସବୁ ଭଲ ଭାବରେ ଗୁଣ୍ଡ କରିନେବି। କୁକରରୁ ସବୁ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ପ୍ରେସର କୁକରଟାକୁ ଖୋଲିବେ। ଯେତେବେଳେ ପୁରା ଗରମ ଥିବ ଖୋଲିବେନି। ତ ଦେଖନ୍ତୁ, ମୁଁ ଏଠି ପ୍ରେସର କୁକରଟା ଖୋଲିକି ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଭାବରେ ଆମ୍ବ ତକ ଆମର ସିଝିଯାଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଆକୁ ଏବେ ରଖିଦେବି ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଇସାରିଲା ପରେ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ସେ ଥଣ୍ଡା ଯେଉଁ ଆମ୍ବ ତକ ସିଝେଇକି ରଖିଥିଲି, ଆକୁ ସବୁ ଏଠି ଦେଇଦେବି। ତାକୁ ଭଲ ଭାବରେ ଦେଇସାରିଲା ପରେ ଆକୁ ଘୋଡ଼ଣୀଟା ବନ୍ଦ କରିକି ଗୋଟେ ପୁରା ତିଖଲ ଫାଇନ୍ ପେଷ୍ଟ ବନେଇଦେବେ। ତ ଏମିତି ବନେଇଲେ କ'ଣ ଆମର ଖଦଡ଼ ରହିବନି। ଯଦି ଆପଣ ଖଦଡ଼ ଥିବ, ତ ଟିକେ ଛାଣି ନେବେ। ଗୋଟେ ସେଇ ଫ୍ରାଏ ପ୍ୟାନ୍ରେ ମୁଁ ଦେଇଦେଲି, ସେ ଯେଉଁ ଆମ୍ବ ତକ ବାଟିକି ନେଇଥିଲି ସବୁ ଦେଇଦେବି। ଆକୁ ସବୁ ଦେଇସାରିଲା ପରେ ଏଠି ମୁଁ 600 ଆମ୍ବ ପାଇଁ 200 ଗ୍ରାମରୁ 250 ଗ୍ରାମ ଚିନି ବ୍ୟବହାର କରୁଛି। ଆପଣ ଯେତିକି ମିଠା ଖାଇବେ, ସେତିକି ଅନୁସାରେ ଚିନି ନେଇପାରିବେ। ନହେଲେ ଚିନି ବଦଳରେ ଆପଣ ଯଦି ଗୁଡ଼ ବି ନେଇପାରିବେ, ନହେଲେ ମିଶ୍ରି ଗୁଣ୍ଡ ବି ନେଇପାରିବେ। ଆକୁ ସବୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆକୁ ସବୁ ବସେଇଦେଲି। ତ ଦେଖନ୍ତୁ, ଆକୁ ସବୁ ଭଲ ଭାବରେ ଯେତେବେଳେ ଫୁଟିଯିବ, ତାପରେ ଏଠି ମୁଁ ଦେଇଦେଲି ଗୋଟେ ଚାମଚ ଦେଇଦେଲି କାଶ୍ମୀରୀ ରେଡ଼୍ ଚିଲି, ଭଲ କଲର୍ ଆସିବ। ଛୋଟ ଚାମଚ ଦେଇଦେଲି ଏଠି ହଳଦୀ ଗୁଣ୍ଡ। ଆଉ ଅଳ୍ପ ଟିକେ ଲୁଣ ଦେଇଛି, ଆଉ ଅଳ୍ପ ଟିକେ ବିଟ୍ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଏଇ ଯେଉଁ ଗୁଣ୍ଡ କରିକି ମସଲାରୁ ମୁଁ ଏଠି 2 ଚାମଚ ଦେଇଦେଇଛି। ଆକୁ ଭଲ ଭାବରେ ପୁରା ମିଶାଇ ନେବେ, ଯେମିତି ଏ ପୁରା ମସଲା ଆମ୍ବ ସହିତ ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆକୁ ଭଲ ଭାବରେ କଷିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ପୁରା ମୋର ଏଇ ଆମ୍ବ ହେଇଗଲାଣି। ଆକୁ ପୁରା ଥଣ୍ଡା କରିସାରିଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆକୁ ଭଲ ଭାବରେ ସବୁ ଆମ୍ବକୁ ଦେଇଦେବେ। ଇଏ ଅତି କମ୍ରେ 6 ମାସ ରହିବ, ବିଲକୁଲ ବି ନଷ୍ଟ ହେବନି। ମୁଁ ଆକୁ ସବୁ ବର୍ଷ ବନାଉଛି। ଆମ୍ବର ଚଟଣି ମୋର ପୁଅର ବହୁତ ଫେଭରାଇଟ୍ ରହୁଛି। ଆସିବା ଗୋଟେ ସୁନ୍ଦର ରେସିପିକୁ ନେଇ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।